ଡାବୁଗାଁ ଥାନା ଅଞ୍ଚଳରେ ଘଟିଛି ହୃଦୟ ବିଦାରକ କଙ୍ଗାରୁକୁଟ। ଚିଚିପାଇ ଗ୍ରାମରେ ପ୍ରେମୀ ଯୁଗଳକୁ କପଡ଼ାରେ ଆଖି ବାନ୍ଧି ନିର୍ଦ୍ଧୁମ ମାଡ଼ ମାରିଛନ୍ତି ଗାଁ ଲୋକେ। ପ୍ରେମୀ ଯୁଗଳ ମାଡ଼ ନ ମାରିବାକୁ ଆକୁଳ ନିବେଦନ କରିଥିଲେ ସୁଦ୍ଧା କୌଣସି ଦୟା ନ ଦେଖାଇ ଆଖିବୁଜା ମାଡ଼ ମାରି ଚାଲିଛନ୍ତି। ଏହି କଙ୍ଗାରୁକୋଟରେ ଭିଡ଼ିଓ କେହି ଜଣେ ଉତ୍ତୋଳନ କରି ଭାଇରାଲ କରିଦେଇଛନ୍ତି। ସୂଚନା ଅନୁଯାୟୀ ଝରିଗାଁ ବ୍ଲକର ଜଣେ ବିବାହିତ ଯୁବକ ଡାବୁଗାଁ ଥାନା ଅଞ୍ଚଳର ଜଣେ ନାବାଳିକାକୁ ପ୍ରେମ କରି ଆସୁଥିଲେ। ନାବାଳିକାର ବୟସ କମ୍ ସହ ଉଚ୍ଚଜାତିର ହୋଇଥିବାରୁ ପରିବାର ଲୋକେ ଏଥିରେ କ୍ଷୁବ୍ଧ ହୋଇ ଗତ 7 ଦିନ ତଳେ ପ୍ରେମୀ ଯୁଗଳକୁ ଧରିଥିଲେ। ରାଗର ଚରମ ସୀମାରେ ଥିବା ନାବାଳିକାର ପରିବାର ଲୋକେ ଗ୍ରାମବାସୀଙ୍କ ସହ ପ୍ରେମୀ ଯୁଗଳଙ୍କୁ ଧରି ଆଖିରେ କପଡ଼ା ବାନ୍ଧି ଚାରିଦିଗରୁ ଉଭୟ ପ୍ରେମିକ ଓ ପ୍ରେମିକାକୁ ସର୍ବସମ୍ମୁଖରେ ନିର୍ଧୁମ ଛେଚିଥିଲେ। ଏହା ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଏନେଇ ଡାବୁଗାଁ ଥାନାରେ କୌଣସି ଅଭିଯୋଗ ହୋଇନଥିବା ଡାବୁଗାଁ ଥାନା ଅଧିକାରୀ ସୁନୀଲ ପ୍ରଧାନ ପ୍ରକାଶ କରିଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।